ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନଲେଜ୍ ବୁକ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଇଁ ବହୁତ ଉପାଦେୟ ଭିଡ଼ିଓ ପହଞ୍ଚାଇବୁ। ଆପଣମାନେ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବାହାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତେବେ କେମିତି ନେବେ ସେମାନଙ୍କ ଯତ୍ନ? ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ଦେବି କି ଆପଣ କେମିତି ଛୁଆଙ୍କ ଯତ୍ନ ନେବେ। ପ୍ରଥମେ ଆମେ ସମସ୍ତଙ୍କ ଜାଣି ରଖିବା ଉଚିତ ଯେ ଆମେ 2 ବର୍ଷରୁ କମ୍ ଶିଶୁଙ୍କୁ ମାସ୍କ ପିନ୍ଧେଇ ପାରିବା ନାହିଁ, କାହିଁକି ନା ସେମାନଙ୍କ ଏୟାରୱେଜ୍ ମାନେ ନାସାରନ୍ଧ୍ର ବହୁତ ଛୋଟ ହୋଇଥାଏ ଏବଂ ମାସ୍କ ଦେଇ ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ ଏବଂ ଶ୍ୱାସରୁଦ୍ଧ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଯଥାସମ୍ଭବ ସେମାନଙ୍କୁ ଘରେ ହିଁ ରଖନ୍ତୁ ଏବଂ ଅନ୍ୟମାନଙ୍କ ଠାରୁ ଦୂରେଇ ରଖନ୍ତୁ। ଯଦି ଘରକୁ କେହି ଅତିଥି ଆସନ୍ତି, ତେବେ ସେମାନଙ୍କ ଠାରୁ ମଧ୍ୟ ଦୂରେଇ ରଖନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଛୋଟ ଛୁଆଙ୍କ ଟୀକାକରଣ, ଯେଉଁଥିରେ ଆମେ ହେଳା କରିପାରିବା ନାହିଁ। ନିୟମିତ ଭାବରେ ଛୁଆଙ୍କୁ ଟୀକା ଦେବା ଆବଶ୍ୟକ ଏବଂ ଏଥିପାଇଁ ଆପଣଙ୍କୁ ଛୁଆଙ୍କୁ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିଥାଏ। ଡାକ୍ତରଖାନାରେ କିମ୍ବା କ୍ଲିନିକରେ ମଧ୍ୟ ଅନ୍ୟମାନଙ୍କ ଠାରୁ 2 ମିଟର ଦୂରତା ରକ୍ଷା କରନ୍ତୁ। ସାର୍ବଜନୀନ ସ୍ଥାନମାନଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଯଦି ସ୍ପର୍ଶ କରୁଛନ୍ତି, ତେବେ ତୁରନ୍ତ ହାତକୁ ସାନିଟାଇଜ୍ କରନ୍ତୁ। କିନ୍ତୁ ଧ୍ୟାନ ଦେବେ ଯେ ଛୁଆମାନଙ୍କୁ ସାନିଟାଇଜ୍ ଲଗାଇବେ ନାହିଁ, କାରଣ ସାନିଟାଇଜର୍ ଛୁଆମାନଙ୍କ ସ୍ୱାସ୍ଥ୍ୟ ଏବଂ ଚର୍ମ ପକ୍ଷେ କ୍ଷତିକାରକ। ଯେହେତୁ ଏବେ ବର୍ଷା ଦିନ ଚାଲିଛି ଏବଂ ଛୋଟ ଛୁଆଙ୍କ ଇମ୍ୟୁନିଟି ବହୁତ କମ୍ ଥାଏ ଏବଂ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥାଏ, ତେଣୁ ଯଥାସମ୍ଭବ ଚେଷ୍ଟା କରିବେ ଯେ ସେମାନେ କୌଣସି ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ। ଏଥିପାଇଁ ସର୍ବଦା ସେମାନଙ୍କୁ ମଶାରୀ ଟାଣି ଶୁଆଇବେ ଏବଂ ଖୁଆଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବା, ଖାଇବାକୁ ଦେବା ଉପକରଣ ଯଥା ଫିଡ଼ିଂ ବୋଟଲ, ସ୍ପୁନ୍, ବାଉଲ୍କୁ ଭଲ ରୂପେ ସଫା କରି ଏବଂ ଷ୍ଟେରିଲାଇଜ୍ କରିବେ। ଛୁଆମାନଙ୍କ ପାଇଁ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷକୁ ସଫାସୁତୁରା ରଖିବେ। ସଫାସୁତୁରା ରଖିବା ଅତ୍ୟନ୍ତ ଜରୁରୀ। ପାଣିକୁ ସର୍ବଦା ଭଲ ରୂପେ ଫୁଟେଇ ପିଇବାକୁ ଦେବେ। ଛୁଆମାନଙ୍କ ଆବଶ୍ୟକୀୟ ଔଷଧ ସହିତ ଓଆରଏସ୍ ମଧ୍ୟ ଘରେ ରଖିବେ। ଛୁଆମାନଙ୍କ ଦୈନନ୍ଦିନ ସମସ୍ତ କାମ ପାଇଁ ଏକ ରୁଟିନ୍ ତିଆରି କରିବେ। ପ୍ରତ୍ୟେକ ଦିନ ସେହି ରୁଟିନ୍ ହିସାବରେ ଖାଇବା, ପିଇବା ଏବଂ ଔଷଧ ଦେବେ। ଛୁଆମାନେ ବ୍ୟବହାର କରୁଥିବା ଖେଳଣାକୁ ମଧ୍ୟ ନିୟମିତ ସାନିଟାଇଜ୍ କରିବାକୁ ଭୁଲିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।